ଜୟ ମା ଶାରଳା। ଆମେ ଭଗବାନଙ୍କୁ ସମସ୍ତେ ପୂଜା ଅର୍ଚ୍ଚନା କରୁଛେ, ଆମେ ଧ୍ୟାନ ପୂଜା ତପ କେତେ କ'ଣ କରୁଛେ, କିନ୍ତୁ ଭଗବାନଙ୍କ ପାଖରେ ଆମ ମନ ଲାଗୁନି। କାରଣ କାହିଁକି ନା ଆମେ ସମସ୍ତେ ଆନନ୍ଦରେ ମଜି ଯାଇଛେ, ଆମେ ଭୋଗରେ ମଜି ଯାଇଛେ। କହିବାର କଥା, ବର୍ତ୍ତମାନ ଗଣେଶ ପୂଜା ଚାଲିଛନ୍ତି, ଗଜାନନ ପୂଜା ସାରା ଭାରତବର୍ଷରେ ହେଉଛି, ଉତ୍ସବ ମୁଖର ପାଳନ ହେଉଛନ୍ତି। କିନ୍ତୁ ଗଣେଶ ଭଗବାନଙ୍କୁ ଆମେ 15,000 5,000 ଟଙ୍କାରୁ ଆରମ୍ଭ କରିକିରି ବା ଟଙ୍କା 1,000 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୂର୍ତ୍ତି ବସେଇଛେ, କିନ୍ତୁ ଗଣେଶଙ୍କ ପାଖରେ ଆମେ ମନ ନ ଲଗେଇକିରି ଆମେ ରେକର୍ଡ଼ ଡ୍ୟାନ୍ସ ଆଡ଼ୁ ସାଡ଼ୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିକିରି ଆମ ମନକୁ ଆମେ ବିକ୍ଷିପ୍ତ କରିକି ଆମେ ଆନନ୍ଦରେ ମଜିଯାଇଛେ। ଏମିତିକି ଆମ ସଂସାରରେ ଚିନ୍ତା କଲେ ମୁଁ ଯେତେ ପୂଜା ଅର୍ଚ୍ଚନା କରୁଛି ମୋର ତ ମନ ଲାଗୁନି ଠାକୁରଙ୍କଠି। ମୁଁ ସନ୍ଥକୁ ପଚାରି, ଗ୍ରାମ ବାହାରେ ଜଣେ ସନ୍ଥ ରହୁଥିଲେ, ପାଖରେ ପହଞ୍ଚିଗଲେ। ସନ୍ଥ ଜଣକ ଦେଖିକିରି ସନ୍ଥ ଜଣକ ପାଦ ତଳେ ପଡ଼ିଗଲେ। ସନ୍ଥକୁ କହିଲେ, କାହିଁକି ତୁମ ମନ ଦୁଃଖ ହେଇଯାଇଛି? ନା ଆଜ୍ଞା, ମୁଁ ଯେତେ ପୂଜା ଅର୍ଚ୍ଚନା କରୁଛି, ଯେତେ ଧ୍ୟାନ କରୁଛି, ମୁଁ ଭଗବାନଙ୍କୁ ଦେଖିପାରୁନି, ମନ ଲାଗୁନି ଭଗବାନଙ୍କଠି। ସନ୍ଥ ଦେଖିଦେଲେ। ସନ୍ଥ ଅଭିନୟପୂର୍ବକ କହିଲେ, ତୁମ କପାଳର ଲେଖା କହୁଛି ତୁମ ମୃତ୍ୟୁ ନିକଟ ଆସିଗଲାଣି, ତୁମେ ବାଚାଳ ହେଇଗଲାଣି, ତେଣୁକରି ତୁମ ମନ ସ୍ଥିର ରହୁନି, ତେଣୁକରି ତୁମର ମାସେ କି 15 ଦିନ ଭିତରେ ନିଶ୍ଚୟ ତୁମର ମୃତ୍ୟୁ ହେବ। ଏ କଥା ତ କହିଦେଲେ, ମୃତ୍ୟୁକୁ କିଏ ବା ଭୟ ନ କରେ। ଏଇ କଥା ଚିନ୍ତା କରି କରି ସେ ଭଗବାନଙ୍କୁ ଦିନ ରାତି ଖାଇଲେନି, ପିଇଲେନି, ଉଠିଲେ, ବସିଲେ, ଶୋଇଲେ, ସବୁ କଲେ, ସଂସାର ସବୁ ଛାଡ଼ିଦେଲେ। ସ୍ତ୍ରୀ ଛୁଆ ପିଲା କାହା ପାଖରେ ମନ ଲଗେଇଲେନି, କେବଳ ଭଗବାନଙ୍କ ମନ୍ଦିରକୁ ଦୌଡ଼ିଲେ, ଭଗବାନଙ୍କୁ ଚାହିଁକି ରହିଲେ। ଆଖିରୁ ଠକ୍ ଠକ୍ ଲୁହ ଝରି ପଡ଼ୁଥାଏ। ଧ୍ୟାନ କଲେ, ପ୍ରଭୁକୁ ଧ୍ୟାନରେ ଦେଖିଲେ, ସ୍ଥିର ହେଇଗଲେ। ଯେତେବେଳେ ମଣିଷ ସ୍ଥିର ହେଇଯାଏ, ସେତେବେଳେ ଭଗବାନ ତା ପାଖକୁ ପଳେଇ ଆସନ୍ତି। ମାସକ ପରେ ଯେତେବେଳେ ସାଧୁଙ୍କ ପାଖରେ ପହଞ୍ଚିଲା, ସାଧୁ ଦେଖିକିରି ହସିଲେ, କହିଲେ, ଆଉ କ'ଣ? ନା ଆଜ୍ଞା, ମୁଁ ପ୍ରଭୁଙ୍କୁ ମୁଁ ପାଇଗଲି। ଆପଣ ଏକଥା କାହିଁ କହିଲେ ମୋର ମୃତ୍ୟୁ ହେବ ବୋଲି? ନା ମୁଁ କେବଳ ଗୋଟେ କଥା ପ୍ରସଙ୍ଗରେ ଆଳରେ କହିଥିଲି ତୁମର ମୃତ୍ୟୁ ହେବ। ଆଉ ଯେ ମୃତ୍ୟୁକୁ ମନେ ପକାଏ ସେ ପରମାତ୍ମାକୁ ପାଇଯାଏ, ଯେ ମୃତ୍ୟୁକୁ ଭୁଲିଯାଏ ସେ ଭଗବାନଙ୍କୁ କେବଳ ପାଇବନି। ଯେମିତି ତାର ଜୀବନ ଚାଲିଥିବ ସେ ପାଇବନି। ଜଡ଼ ଭରତ ଭଗବାନଙ୍କୁ ଉପାସକ କରୁଥିଲେ, ଯେତେବେଳେ ସେ ହରିଣ ପ୍ରେମରେ ପଡ଼ିଗଲେ, ଆନନ୍ଦ ପ୍ରେମରେ ପଡ଼ିଗଲେ, ଶେଷ ଅବସ୍ଥାରେ ଭଗବାନ ଆସିଛନ୍ତି ତାଙ୍କୁ ନେବା ପାଇଁ, କିନ୍ତୁ ସେ ହରିଣଟି ମରିଗଲା ବୋଲି ସେ ହରିଣ ହେଇକି ତାଙ୍କ ପ୍ରାଣବାୟୁ ଉଡ଼ିଗଲା। କହିବାର କଥା, ଆନନ୍ଦ ଜାଗାରେ ରହିଥାଉ, ଭଗବାନଙ୍କ ଜାଗାରେ। ଆନନ୍ଦକୁ ପଛରେ ପକାଇ ଦିଅ, ଯେ ନିରାନନ୍ଦରେ ରହେ ସେ ଭଗବାନଙ୍କୁ ପାଇଯାଏ। ଏହା ହିଁ ନିରାଟ ସତ୍ୟ।